ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ, ଭୂସମ୍ବଳ, ଜଳ ସମ୍ବଳ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ଖଣିଜ ଓ ଶକ୍ତି ସମ୍ବଳ। ଏହି ବିଷୟରେ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତା ସହ ଦେଖିନେବା ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନବଳୀର ଉତ୍ତର ଗୁଡ଼ିକ ଦେଖିନେବା। 1 ନମ୍ବର ପ୍ରଶ୍ନ କ'ଣ ଦେଲା? 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଇରେ ଦେଲା, ଭୂମିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ବୋଲି କାହିଁକି କୁହାଯାଏ? ତ ଉତ୍ତରରେ କ'ଣ ଲେଖିବ? ମନୁଷ୍ୟ ତା'ର ଜୀବନ ଜୀବିକା ପାଇଁ ଭୂସମ୍ବଳକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ, ଯେପରିକି ବସତି ସ୍ଥାପନ ପାଇଁ, କୃଷି କାର୍ଯ୍ୟ ପାଇଁ, ପଶୁପାଳନ ପାଇଁ, ଗମନାଗମନର ପଥ ନିର୍ମାଣ ପାଇଁ, ବନୀକରଣ ଅର୍ଥ ଗଛ ଲଗାଇବା ପାଇଁ, ଖଣିଜ ଉତ୍ତୋଳନ, କାରଖାନା ଓ ବାଣିଜ୍ୟ କେନ୍ଦ୍ର ଆଦି ନିର୍ମାଣ କାର୍ଯ୍ୟରେ ସେ ଭୂମିର ବ୍ୟବହାର କରିଥାଏ। ତ ଭୂମି ଛଡ଼ା ବ୍ୟତିରେକ ଅର୍ଥ ଭୂମି ବ୍ୟତୀତ ଜୀବଜଗତ ତିଷ୍ଠି ରହିବା ସମ୍ଭବ ନୁହେଁ। କାହିଁକି ନା ଯଦି ମାଟି ହିଁ ନଥିବ ତାହେଲେ ଆମେ କେଉଁଠି ରହିବା? ରହିପାରିବାନି। ଉଦ୍ଭିଦ ମଧ୍ୟ ବଢ଼ିପାରିବେନି, ତ ଆମେ ଖାଇବା କ'ଣ, ପିନ୍ଧିବା କ'ଣ, ରହିବା କେଉଁଠି? ତେଣୁ ଭୂମି ବିନା ଜୀବଜଗତ ତିଷ୍ଠିବା ସମ୍ଭବ ନୁହେଁ। ତେଣୁ ଭୂମିକୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ବୋଲି କୁହାଯାଇଛି। ତାପରେ ଦେଖ ଡବଲ୍ I ପ୍ରଶ୍ନ। ତ ଡବଲ୍ ଆଇରେ କ'ଣ ଦେଲା? ମୃତ୍ତିକାର ଏକ ପାର୍ଶ୍ୱଚ୍ଛେଦ ଅଙ୍କନ କରି ତହିଁରେ ମୃତ୍ତିକାର ବିଭିନ୍ନ ସ୍ତର ଗୁଡ଼ିକର ନାମ ଲେଖ। ଅର୍ଥ ମୃତ୍ତିକାର ଯେଉଁ ଯେଉଁ ସ୍ତର ଅଛି, ଆମେ ମାଟି ଆମେ ଉପରଟା ଦେଖୁଛନ୍ତି, ମାଟିକୁ ଯଦି ଆମେ ଖୋଳିବା ହେଲା, ତା ତଳେ କେଉଁ କେଉଁ ସବୁ ସ୍ତର ଅଛି ସେଗୁଡ଼ିକୁ ଆମେ ବର୍ତ୍ତମାନ ଦେଖିବା। ଦେଖ ଉତ୍ତରରେ କ'ଣ ଲେଖିବ? ଆଇରେ ଦେଲା, ପାର୍ଶ୍ୱଚ୍ଛେଦର ଉପରି ଭାଗରେ କ'ଣ ଅଛି? ଜୈବାଂଶ ଅଛି। କ'ଣ ଅଛି? ଏ ଦେଖ, ଜୈବାଂଶ ଓ ଉଦ୍ଭିଦ ମୃତ୍ତିକା ସ୍ତର ରହିଥାଏ। ତା ତଳକୁ କ'ଣ ଅଛି? ତା ତଳକୁ ଅଛି ଉପମୃତ୍ତିକା ସ୍ତର, ଯେଉଁଟାକି ବାଲି, ପଟୁ, କର୍ଦ୍ଦମ ମିଶ୍ରିତ ଉପମୃତ୍ତିକା ସ୍ତର। ଏବଂ ଉପମୃତ୍ତିକାର ସ୍ତର ତଳେ କ'ଣ ଅଛି ନା ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ ରହିଛି। ତା ତଳକୁ କ'ଣ ଅଛି ନା ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟର ତଳେ, ତା ତଳକୁ ଅର୍ଥାତ୍ ନିମ୍ନ ଭାଗରେ ପ୍ରାଥମିକ ଶିଳା ରହିଛି। କ'ଣ ଅଛି? ପ୍ରାଥମିକ ଶିଳା ଅର୍ଥାତ୍ ପଥର ସବୁ ରହିଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ତ୍ରିପୁଲ I ପ୍ରଶ୍ନ କ'ଣ ଦେଲା? ପୃଥିବୀରେ ଥିବା ଜଳର ମୋଟ ପରିମାଣ ସର୍ବଦା ସମାନ ରହିଥାଏ, ଏହା କିପରି ସମ୍ଭବ ହୁଏ? ଚିତ୍ରରେ ବୁଝାଅ। ଦେଖ ଉତ୍ତରରେ କ'ଣ ଲେଖିବ? ଆଇରେ ଲେଖିବ, ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ସମୁଦ୍ର ପୃଷ୍ଠରୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶେ ଜଳ। ତାପରେ ସେଠାରେ ଅର୍ଥ ଉପରେ ତା ଘନୀଭବନ ପ୍ରକ୍ରିୟାରେ ଜଳ ବିନ୍ଦୁରେ ଓ ମେଘରେ ପରିଣତ ହୁଏ, ମେଘ ସୃଷ୍ଟି ହୁଏ। ମେଘ ଅଧିକ ଘନୀଭୂତ ହେଲେ ବୃଷ୍ଟିପାତ ଅର୍ଥାତ୍ ବର୍ଷା, ହିମପାତ ରୂପେ ଅର୍ଥାତ୍ ବରଫ ରୂପରେ ଭୂପୃଷ୍ଠର ଜଳଭାଗ ଆଉ ସ୍ଥଳଭାଗ ଉପରେ ପଡ଼ିଥାଏ। ବର୍ଷା ହେଲେ କେଉଁଠି ପଡ଼େ? ଜଳଭାଗରେ ବି ପଡ଼େ, ସ୍ଥଳଭାଗରେ ବି ପଡ଼େ। ଅର୍ଥ ନଦୀ, ସମୁଦ୍ର, ପୋଖରୀ, ଗାଡ଼ିଆ ଏଗୁଡ଼ିକରେ ବି ବର୍ଷା ଜଳ ପଡ଼େ। ଆମ ମାଟି ଉପରେ ମଧ୍ୟ ବର୍ଷା ଜଳ ପଡ଼େ। ଏ ଦେଖ ବର୍ଷା ହେଉଛି। ତାପରେ ଦେଖ ଆଇଭି ପଏଣ୍ଟରେ କ'ଣ ଲେଖିବ ନା ବୃଷ୍ଟି ଆକାରରେ ସ୍ଥଳଭାଗ ଉପରେ ପଡ଼ୁଥିବା ଜଳର କିଛି ଅଂଶ ସେ କ'ଣ ହୁଏ ନା ଭୂତଳ ମଧ୍ୟକୁ ପ୍ରବେଶ କରି ସେଠାରେ ଭୂଗର୍ଭସ୍ଥ ଜଳ ରୂପରେ ସଞ୍ଚିତ ହୁଏ। ଯେଉଁଟାକି ଆମେ ନଳକୂପ ଯେତେବେଳେ ମାରନ୍ତି, ଆମେ ପାଣିଟା କେଉଁଠୁ ଆସେ? ମାଟି ତଳେ ଯେଉଁ ସଞ୍ଚିତ ପାଣି ତାହା ଉପରକୁ ଆସି ଆମେ ପିଇବା ପାଇଁ ଯୋଗ୍ୟ ହୋଇଥାଏ। ପୁଣି କୂଅ ଯେଉଁ କୂଅ ଖୋଳି କୂଅରୁ ଯେଉଁ ପାଣି ଆସିଥାଏ ତାହା କେଉଁଠୁ ଆସିଥାଏ? ମାଟି ତଳେ ଯେଉଁ ପାଣି ଥାଏ ତାହା ଉପରକୁ ଉଠିଥାଏ। ତ ଅବଶିଷ୍ଟ ଜଳ ଝରଣା, ନଦୀ, ନାଳ ଆକାରରେ ପ୍ରବାହିତ ହୋଇ ପୁନର୍ବାର ସମୁଦ୍ରରେ ମିଶିଯାଏ। ଏହିପରି ଜଳ ପ୍ରବାହ ଜଳଚକ୍ର ମାଧ୍ୟମରେ ପୃଥିବୀର ଜଳ ମୋଟ ପରିମାଣ ସର୍ବଦା ସ୍ଥିର ରହିଥାଏ। ଅର୍ଥ ମାନେ ବାଷ୍ପ ହେଇ ଉପରକୁ ଗଲା, ଘନୀଭୂତ ହେଲା, ମେଘ ହେଲା, ମେଘ ହୋଇ ପୁଣି କଲା କ'ଣ ହେଲା? ବର୍ଷା ଆକାରରେ ପୁଣି ଭୂପୃଷ୍ଠରେ ପଡ଼ିଲା। ପୁଣି ଭୂପୃଷ୍ଠରେ ସେ ଜଳ ସଞ୍ଚିତ ହେଇଥିଲା, ତାହା ପୁଣି ଯେତେବେଳେ ଅତ୍ୟଧିକ ଗରମ ହେଲା ତାହା ବାଷ୍ପ ହୋଇ ପୁଣି ମେଘ ସୃଷ୍ଟି କଲା, ପୁଣି ମେଘରୁ ବର୍ଷା ହେଲା। ଏହିପରି ଭାବରେ ଜଳ ଚକ୍ର ଆକାରରେ ଗତି କରେ, ଯାହାଫଳରେ କି ଆମର ଜଳ ଯେଉଁଠି ଥାଏ ସେତିକି ପରିମାଣର ଆମ ପାଖରେ ଉପଲବ୍ଧି ଆମେ ପାଇଥାଉ। ହେଲା, ସେଥିପାଇଁ ଏହା କ'ଣ କହନ୍ତି? ଜଳଚକ୍ର କହନ୍ତି। ତ ଜଳର ପରିମାଣ ସବୁବେଳେ ସମାନ ରହିଥାଏ। ତାପରେ ଦେଖ ଆଇଭି ପଏଣ୍ଟ, ଆଇଭି ପ୍ରଶ୍ନ। ଆଇଭିରେ କ'ଣ ଦେଲା? ପ୍ରାକୃତିକ କେତେକ ଉଦ୍ଭିଦ ମନୁଷ୍ୟର କି କି ଆବଶ୍ୟକତା ପୂରଣ କରିବାରେ ବ୍ୟବହୃତ ହୁଏ ଲେଖ। ଦେଖ, ପ୍ରାକୃତିକ ଉଦ୍ଭିଦ ମନୁଷ୍ୟର ବିଭିନ୍ନ ବ୍ୟବହାରରେ ଲାଗିଥାଏ। ଯେପରିକି କ'ଣ କ'ଣ ଲାଗିଥାଏ ନା, ବୃକ୍ଷ ମନୁଷ୍ୟକୁ କାଠ ଯୋଗାଏ, ପ୍ରାଣୀମାନଙ୍କୁ ଆଶ୍ରୟ ଦିଏ, ଅମ୍ଳଜାନ ପ୍ରସ୍ତୁତିରେ ଉଦ୍ଭିଦ ସାହାଯ୍ୟ କରେ। ଆଉ କ'ଣ ପଏଣ୍ଟ ହେଇପାରିବ ନା, ମୃତ୍ତିକା ଅବକ୍ଷୟରେ ରୋକିଥାଏ। କିପରି ରୋକିଥାଏ? ପ୍ରାକୃତିକ ଉଦ୍ଭିଦ ଉଦ୍ଭିଦର ଚେର ମାଟିକୁ ଜାବୁଡ଼ି ଧରି ରଖିଥାଏ, ଯାହାଫଳରେ କି ମାନେ ବହୁତ ଜୋରରେ ବର୍ଷା ହେଲେ ମାଟି ଆଉ କ୍ଷୟ ହୁଏ ନାହିଁ। କାହିଁକି ନା ଯେଉଁ ଉଦ୍ଭିଦର ଚେରଟି ମାଟିକୁ ଜୋରରେ ଜାବୁଡ଼ି ଧରିଛି, ସେଥିପାଇଁ ମୃତ୍ତିକା କ୍ଷୟ ହୁଏନି। ତ ମୃତ୍ତିକା ଅବକ୍ଷୟ ରୋକିଥାଏ ଆଉ ଭୂଗର୍ଭସ୍ଥ ଜଳ ସଞ୍ଚୟରେ ସାହାଯ୍ୟ କରେ ପ୍ରାକୃତିକ ଉଦ୍ଭିଦ। କିପରି? ଉଦ୍ଭିଦ ଉପରେ ବର୍ଷା ଜଳ ଯଦି ଡାଇରେକ୍ଟ ମାଟି ଉପରେ ପଡ଼ିବ, ସେ କ'ଣ ପୁରା ଭେଦିକି ଯାଇପାରିବ? ସେ ତ ବୋହିଯିବ ନା ପାଣିଟା। କିନ୍ତୁ ଗଛ ଉପରେ ପଡ଼ିଲେ ଗଛର ପତ୍ରରୁ ସେ ଧୀରେ ଧୀରେ ମାଟି ଉପରେ ପଡ଼େ, ଯାହାଫଳରେ କି ମାଟିରେ ପାଣିଟି ସଞ୍ଚିତ ହୋଇ ରହେ। ଏକାଥରେ ତୁମେ ପାଣି ଆଣିକି ମାଟି ଉପରେ ଢାଳିଦେବ, ସେ କ'ଣ ମାଟି ଭିତରକୁ ପଳେଇବ? ମାଟି ଭିତରକୁ ପଳେଇବ ନା ଗଡ଼ି ଗଡ଼ି ପଳେଇବ ପାଣିଟା ସବୁଆଡ଼େ। କିନ୍ତୁ ଯଦି ଧୀରେ ଧୀରେ ତୁମେ ପାଣି ପକାଇବ ମାଟି ଉପରେ, ତା ମାଟି ଭିତରକୁ ଯିବ। ତ ସେଥିପାଇଁ ଉଦ୍ଭିଦ ହିଁ ସାହାଯ୍ୟ କରିଥାଏ କ'ଣ ନା, ଭୂଗର୍ଭସ୍ଥ ଜଳ ସଞ୍ଚୟ କରିବାରେ ସାହାଯ୍ୟ କରେ। ଅରଣ୍ୟଜାତ ପଦାର୍ଥ ଯେପରି ଫଳ, ମଞ୍ଜି, ଗଛର କ୍ଷୀର, ତା'ର ଅଠା, ଔଷଧୀୟ ପଦାର୍ଥ ମିଳିଥାଏ। ଅରଣ୍ୟର କାଠ ଆଉ ସବାଇ ଘାସ ଆଦିରୁ କଞ୍ଚାମାଲ ରୂପେ ବ୍ୟବହାର କରି କାଗଜ ଉତ୍ପାଦନ ମଧ୍ୟ ହୋଇଥାଏ। ତାପରେ ଦେଖ ଭି ନମ୍ବର ପ୍ରଶ୍ନ। ତ ଭି ନମ୍ବର ପ୍ରଶ୍ନ କ'ଣ ଦେଲା? ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଆଲୋଚନା କର। ତାଇରେ କ'ଣ ଲେଖିବ ନା, ବିଭିନ୍ନ ବନ୍ୟଜନ୍ତୁମାନଙ୍କୁ ସେମାନଙ୍କର ଚମଡ଼ା, ମାଂସ, ଦାନ୍ତ, ଶିଙ୍ଗ ଆଦିର ବେପାର ପାଇଁ ମରାଯିବା କିମ୍ବା ଅପହରଣ କାର୍ଯ୍ୟ ଭଳି ଅନୈତିକ କାର୍ଯ୍ୟ ବନ୍ଦ ପାଇଁ ଜନସଚେତନା ସୃଷ୍ଟି କରାଯାଉଛି। ବନ୍ୟଜନ୍ତୁଙ୍କୁ ସୁରକ୍ଷିତ ବାସସ୍ଥାନ ପାଇଁ ଆମ ଦେଶରେ ଜାତୀୟ ଉଦ୍ୟାନ, ନ୍ୟାସନାଲ୍ ପାର୍କ, ଅଭୟାରଣ୍ୟ, ଜୈବମଣ୍ଡଳର ଗଠନ କରାଯାଇଛି। 1972 ମସିହାରେ ଆମ ଦେଶରେ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି। ତାପରେ ପଏଣ୍ଟରେ କ'ଣ ଲେଖିବ ନା, ଆମ ଦେଶର ବିଭିନ୍ନ ସ୍ଥାନରେ ବାଘ, ହାତୀ, ଗଣ୍ଡା, ସିଂହ ପ୍ରକଳ୍ପ, କୁମ୍ଭୀର ପ୍ରକଳ୍ପ ଓ ପକ୍ଷୀ ବିହାର ସ୍ଥାପନା କରାଯାଇଛି। ତାପରେ ଦେଖିବା ଭିଆଇ ନମ୍ବର ପ୍ରଶ୍ନ। ଦେଖ, ଭିଆଇରେ କ'ଣ ଦେଲା? ତୁମ ଘରେ ଶକ୍ତି ସଂରକ୍ଷଣ ପାଇଁ ଗ୍ରହଣଯୋଗ୍ୟ ପାଞ୍ଚ ଗୋଟି ପଦକ୍ଷେପ ଲେଖ। ତାଇରେ କ'ଣ ଲେଖିବ? ଯେକୌଣସି କାର୍ଯ୍ୟ ଉପଲକ୍ଷେ ଅଳ୍ପ ଦୂରକୁ ଯିବାର ଥିଲେ ଯାନ୍ତ୍ରିକ ଗାଡ଼ିର ବ୍ୟବହାର ନ କରି ସାଇକେଲ ବ୍ୟବହାର କରିବା ଉଚିତ। ତାପରେ ପଏଣ୍ଟ କ'ଣ ହେବ? ତାପରେ ପଏଣ୍ଟରେ ଲେଖିବ, ନିୟମିତ ଭାବେ ଘର୍ଷଣ ହ୍ରାସକ ଦ୍ରବ୍ୟ ବ୍ୟବହାର କରିବା ଉଚିତ। ତାପରେ ପଏଣ୍ଟରେ ହେବ, କୋଠରୀରୁ ବାହାରିଲା ବେଳେ କୋଠରୀର ସମସ୍ତ ବିଦ୍ୟୁତ ସୁଇଚ୍ ବନ୍ଦ କରିବା ଉଚିତ। ତାପରେ ପଏଣ୍ଟରେ ଲେଖିବ, ଅଳ୍ପ ବିଦ୍ୟୁତ ଖର୍ଚ୍ଚରେ ଅଧିକ ଆଲୋକ ପାଇବା ପାଇଁ ଘରର ପ୍ରତ୍ୟେକ ବିଦ୍ୟୁତ ପଏଣ୍ଟରେ ବଚତ ବଲ୍ବ, ମାନେ ଅଳ୍ପ ଖର୍ଚ୍ଚ, ମାନେ ଅଳ୍ପ ୟୁନିଟ୍ ଉଠିବ କିନ୍ତୁ ଅଧିକ ଦେଉଥିବ, ଲାଇଟ୍ ଦେଉଥିବ ଏବଂ ପଇସା ମଧ୍ୟ କମ୍ ଆସୁଥିବ, ତ ବଚତ ବଲ୍ବ ଲଗାଇବା ଉଚିତ। ଭିରେ ଦେଲା, ରୋଷେଇ ସମୟରେ ରୋଷେଇ ପାତ୍ରରେ ଘୋଡ଼ଣୀ ବ୍ୟବହାର କରିବା, ଯାହାଫଳରେ କି ଖାଦ୍ୟ କମ୍ ସମୟ ମଧ୍ୟରେ ଶୀଘ୍ର ସିଝିଯିବ, ଆମର ଗ୍ୟାସ୍ ବା ଚୁଲାର ଇନ୍ଧନ ଆମର ଏତେ ସରିବ ନାହିଁ। ଯାହାଫଳରେ କି ଆମେ କ'ଣ ଖୋଲା ରଖିଦେଲେ ତା'ର ବାଷ୍ପଟି ବାହାରକୁ ବାହାରିଯିବ, ଯାହାଫଳରେ କି ଖାଦ୍ୟ ସିଝିବନି, ସିଝିବା ପାଇଁ ସମୟ ଲାଗିବ। ଯେତେ ଅଧିକ ସମୟ ସେତେ ଆମର ଇନ୍ଧନ ଅଧିକ ବ୍ୟବହାର ହେବ। କିନ୍ତୁ ଯଦି ଘୋଡ଼ଣୀ ଦେଇଥିବା, ତା ବାମ୍ଫରେ ଯେଉଁ ଖାଦ୍ୟଟି ଯଦି ଘୋଡ଼ଣୀ ଖୋଲି ଦେଇଥିବା 10 ମିନିଟ୍ରେ ହେଇଯାଉଛି, ସେଇଟା ଆମର ଘୋଡ଼ଣୀ ଦେଲେ 5 ମିନିଟ୍ରେ ହେବ। ଅର୍ଥାତ୍ 5 ମିନିଟ୍ର ଇନ୍ଧନ ଆମେ ବଞ୍ଚେଇଲେ। ତେଣୁ ରୋଷେଇ ସମୟରେ ରୋଷେଇ ପାତ୍ରରେ ଘୋଡ଼ଣୀ ବ୍ୟବହାର କରିବା ଉଚିତ। ତାପରେ ଦେଖ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ କ'ଣ ଦେଲା ନା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଆଇରେ ଦେଲା, ଭୂ ବ୍ୟବହାରର ଚାରିଗୋଟି ପ୍ରାକୃତିକ ନିୟାମକର ନାମ ଲେଖ। ଯେପରି ଭୂ ବ୍ୟବହାରର ଚାରିଗୋଟି ପ୍ରାକୃତିକ ନିୟାମକର ନାମ ହେଉଛି ଭୂପ୍ରକୃତି, ମୃତ୍ତିକା, ଜଳବାୟୁ ଏବଂ ଜଳର ସୁଲଭତା। ଡବଲ ଏରେ କ'ଣ ଦେଲା? ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର କେଉଁ କେଉଁ ଗୁଣକୁ ପ୍ରଭାବିତ କରିଥାଏ ନା, ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ତା'ର ବିନ୍ୟାସ କିପରି ଗଠନ ହେବ, ତା ରାସାୟନିକ ଗୁଣ, ଅନ୍ତର୍ନିହିତ ଖଣିଜ ଓ ଭେଦ୍ୟତାକୁ ପ୍ରଭାବିତ କରିଥାଏ। କିଏ? ନା ପ୍ରାଥମିକ ଶିଳା। ତାପରେ ଦେଖ ତ୍ରିପୁଲ I ହେଲା। ତ୍ରିପୁଲ ଆଇରେ କ'ଣ ଦେଲା ନା ଜଳ ସଂରକ୍ଷଣ ପାଇଁ ଚାରିଗୋଟି ପଦକ୍ଷେପ ନିର୍ଣ୍ଣୟ କର। ଏବଂ ଜଳ ସଂରକ୍ଷଣ ପାଇଁ ଚାରିଗୋଟି ପଦକ୍ଷେପ ହେଉଛି ଯଥା ଜଳ ଅମଳ ପ୍ରକଳ୍ପ ଦ୍ୱାରା ବୃଷ୍ଟି ଜଳକୁ ସଂଗ୍ରହ କରି ଶୁଷ୍କ ଋତୁରେ ବ୍ୟବହାର କରିବା ପାଇଁ ସାଇତି ରଖିବା। ଅର୍ଥାତ୍ ଖରାଦିନ ପାଇଁ ଆମେ ବର୍ଷକୁ ଯଦି ସାଇତି ରଖିଥିବା, ତାହେଲେ ଖରାଦିନକୁ ଆମେ ବ୍ୟବହାର କରିପାରିବା। ଭୂଗର୍ଭରେ ସଞ୍ଚିତ ଜଳର ଅନାବଶ୍ୟକ ଆଉ ମାତ୍ରାଧିକ ବ୍ୟବହାର ଓ ଅପଚୟ ବନ୍ଦ କରି, ତ ଭୂଗର୍ଭରେ ସଞ୍ଚିତ ଜଳର ଅନାବଶ୍ୟକ ଓ ମାତ୍ରାଧିକ ବ୍ୟବହାର ଅପଚୟ ବନ୍ଦ କରି ସଞ୍ଚିତ ଜଳର ପରିମାଣ ବୃଦ୍ଧି କରିବା ଉଚିତ। ଆଉ ପଏଣ୍ଟରେ କ'ଣ ଲେଖିବ ନା ବୁନ୍ଦା ଜଳସେଚନ ଓ ଛିଞ୍ଚା ଜଳସେଚନ ପ୍ରଣାଳୀ ଅନୁସରଣ କରି ଜଳସେଚନରେ ବ୍ୟବହୃତ ହେଉଥିବା ସେଚ ଜଳର ପରିମାଣ ହ୍ରାସ କରିବା। ତାପରେ ପଏଣ୍ଟରେ କ'ଣ ଲେଖିବ ନା ନଦୀବନ୍ଧରେ ଆନିକଟ, ବ୍ୟାରେଜ, ବନ୍ଧ ବା ଡ୍ୟାମ୍ ତିଆରି କରି ବର୍ଷା ଋତୁରେ ନଦୀ ଦ୍ୱାରା ସମୁଦ୍ରକୁ ନିଷ୍କାସିତ ହେଉଥିବା ବିପୁଳ ଜଳରାଶିକୁ ନିୟନ୍ତ୍ରଣ କରାଯାଇ ବହୁମୁଖୀ ଆବଶ୍ୟକତା ମେଣ୍ଟାଇବା ଓ ଜଳର ସମାନ ବ୍ୟବହାର ଓ ଆବଶ୍ୟକତା ପ୍ରତି ଜନସଚେତନତା ସୃଷ୍ଟି କରିବା ଉଚିତ। ତାପରେ ଦେଖ ଆଇଭି ପ୍ରଶ୍ନ କ'ଣ ଦେଲା? ସ୍ୱଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳ ଉଦ୍ଭିଦ ଗୁଡ଼ିକର ବିଶେଷତ୍ୱ ଲେଖ। ଯେଉଁ ସ୍ୱଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳର ଉଦ୍ଭିଦମାନଙ୍କର ବିଶେଷତ୍ୱ ଲେଖ। ତ ସ୍ୱଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ଉଦ୍ଭିଦ ଗୁଡ଼ିକର ବିଶେଷତ୍ୱ ନିମ୍ନୋକ୍ତ ପ୍ରକାରର, ଯଥା ଏହି ଅଞ୍ଚଳର ବୃକ୍ଷ ଗୁଡ଼ିକର ଚେର ଜଳ ପାଇବା ପାଇଁ ଭୂମିର ଅଧିକ ଗଭୀରକୁ ଯାଇଥାଏ ଓ ଅଧିକ ଜଳୀୟ ବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ବୃକ୍ଷ ଗୁଡ଼ିକର ପତ୍ରପୃଷ୍ଠ ଚିକ୍କଣ ଓ ପତ୍ରଗୁଡ଼ିକ ମୋଟା ଏବଂ କଣ୍ଟାଯୁକ୍ତ ହୋଇଥାଏ, ଯାହାଫଳରେ କି ପତ୍ରରୁ କମ୍ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଯାଇପାରିବ। ତାପରେ ଦେଖ ଭି ନମ୍ବର ପ୍ରଶ୍ନ। ଭି ନମ୍ବର ପ୍ରଶ୍ନ କ'ଣ ଦେଲା ନା ବନ୍ୟପ୍ରାଣୀ ବିଲୋପରେ ଚାରିଗୋଟି ପ୍ରାକୃତିକ କାରଣ ଲେଖ। ବନ୍ୟପ୍ରାଣୀ ବିଲୋପର ଚାରିଗୋଟି ପ୍ରାକୃତିକ କାରଣ ହେଉଛି ଯଥା ଅରଣ୍ୟ କ୍ଷୟ, ନିର୍ମାଣ ଶିଳ୍ପ, ବନାଗ୍ନି ଏବଂ ସାମୁଦ୍ରିକ ବାତ୍ୟା, ଯାହାଫଳରେ କି ବନ୍ୟପ୍ରାଣୀର ବିଲୋପ ହେଉଛି। ତାପରେ ଦେଖ ଭି I number ପ୍ରଶ୍ନ। ଅଧିକ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଥିବା ଦୁଇଟି ଅଞ୍ଚଳର ନାମ ଲେଖ। ତ ଉତ୍ତରରେ କ'ଣ ଲେଖିବ? ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଥିବା ଅଞ୍ଚଳ ହେଉଛି ରୁଷିଆ ଓ ନରୱେ। ତାପରେ ଦେଖ ଭି I number ପ୍ରଶ୍ନ। ତ ଭି I number ପ୍ରଶ୍ନ କ'ଣ ଦେଲା ନା ମଫସଲ ଅଞ୍ଚଳରେ ଆଦୃତ ହେଲା ଭଳି ଦୁଇଟି ଶକ୍ତି ଉତ୍ସର ନାମ ଲେଖ। ତ ଉତ୍ତରରେ ଲେଖିବ ମଫସଲ ଅଞ୍ଚଳରେ ଆଦୃତ ହେଲା ଭଳି ଦୁଇଟି ଶକ୍ତି ଉତ୍ସ ହେଲା ବାୟୋଗ୍ୟାସ୍ ଓ ସୌରଶକ୍ତି। 3 ନମ୍ବର ପ୍ରଶ୍ନ। ତ 3 ନମ୍ବର ପ୍ରଶ୍ନ କ'ଣ ଦେଲା ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ତଳେ ଦିଆଯାଇଥିବା ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଆଇରେ ଦେଲା କେଉଁଟି ଭୂ ବ୍ୟବହାରର ମାନବୀୟ ନିୟାମକ ନୁହେଁ। ଅପସନ୍ରେ ଦେଲା ଶ୍ରମଶକ୍ତି, ଖଣିଜ, ପ୍ରୟୋଗାତ୍ମକ କୌଶଳ, ଜନସଂଖ୍ୟା। କେଉଁଟି ଭୂ ବ୍ୟବହାରର ମାନବିକ ନିୟାମକ ନୁହେଁ? ଠିକ୍ ଉତ୍ତରଟି କ'ଣ ହେଇଯିବ? ଖଣିଜ। ତାହା ଭୂ ବ୍ୟବହାରର ମାନବୀୟ ନିୟାମକ ନୁହେଁ। ତାପରେ ଦେଖ ଡବଲ I ପ୍ରଶ୍ନ କ'ଣ ଦେଲା ନା ମୃତ୍ତିକା ସ୍ତରର ବହଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ। ଅପସନ୍ କ'ଣ ଦେଲା? ପ୍ରାଥମିକ ଶିଳା, ଜଳବାୟୁ, ଗଠନ ସମୟର ଅବଧି, ଉଦ୍ଭିଦ ଓ ପ୍ରାଣୀ। ତ ମୃତ୍ତିକା ସ୍ତରର ବହଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ ନା ଗଠନ ସମୟର ଅବଧି ଦ୍ୱାରା। ତାର ମୃତ୍ତିକା କେତେ ବହଳଆ ହେବ, ମାନେ ତା କେତେ ମୋଟାର ଆକାରରେ ପଡ଼ିବ, ତାହା ଗଠନର ସମୟ ଅବଧି ଉପରେ ପ୍ରଭାବିତ ହୋଇଥାଏ। ତାପରେ ଦେଖ ତ୍ରିପୁଲ I number ପ୍ରଶ୍ନ କ'ଣ ଦେଲା? ତ୍ରିପୁଲ I number ପ୍ରଶ୍ନ ଦେଲା ପୃଥିବୀର ଥିବା ମଧୁର ଜଳର ଶତକଡ଼ା କେତେ ଭାଗ ମନୁଷ୍ୟ ବ୍ୟବହାର ପାଇଁ ଉପଯୋଗୀ? ଅପସନ୍ ଦେଲା ତ୍ରିପୁଲ ଆଇରେ ଦେଲା ପୃଥିବୀରେ ଥିବା ମଧୁର ଜଳର ଶତକଡ଼ା କେତେ ଭାଗ ମନୁଷ୍ୟ ବ୍ୟବହାର ପାଇଁ ଉପଯୋଗୀ? 1 ଭାଗ, 2 ଭାଗ, 3 ଭାଗ ନା 4 ଭାଗ? ଏହା ଠିକ୍ ଉତ୍ତର ହେବ 1 ଭାଗ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଇଭିରେ ଦେଲା ଫୁଲରେ ପରାଗ ସଙ୍ଗମ ପାଇଁ କିଏ ମୁଖ୍ୟ ଭାବରେ ଦାୟୀ? ଅପସନ୍ରେ ଦେଲା ପଶୁ, ପକ୍ଷୀ, ମହୁମାଛି, ଝିଣ୍ଟିକା। ଠିକ୍ ଉତ୍ତର କ'ଣ ହେବ? ମହୁମାଛି ହେଲା। ତାପରେ ଦେଖିବା ଭି ନମ୍ବର ପ୍ରଶ୍ନ। ତ ଭି ନମ୍ବର ପ୍ରଶ୍ନ କ'ଣ ଦେଲା? କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? ଅପସନ୍ ଦେଲା କ୍ରୋମାଇଟ୍, ବକ୍ସାଇଟ୍, ମାଙ୍ଗାନିଜ୍, ଅଭ୍ର। ଏହାର ଠିକ୍ ଉତ୍ତର ହେବ ବକ୍ସାଇଟ୍। ବକ୍ସାଇଟ୍ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ। ତାପରେ ଦେଖ VI number ପ୍ରଶ୍ନ। ତ VI ପ୍ରଶ୍ନ ଦେଲା, ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଲାଦାଖ, ମଧ୍ୟପ୍ରଦେଶ। ଏହାର ଠିକ୍ ଉତ୍ତର ହେବ ଲାଦାଖ। ପୁଗା ଉପତ୍ୟକା ଲଦାଖରେ ଅବସ୍ଥିତ। ତାପରେ ଦେଖ VII। VIIରେ ଦେଲା, କେଉଁ ରାଜ୍ୟରେ ଅଭ୍ର ଖଣି ନାହିଁ? ଅପସନ୍ ଦେଲା ଝାଡ଼ଖଣ୍ଡ, ରାଜସ୍ଥାନ, କର୍ଣ୍ଣାଟକ, ବିହାର। ଠିକ୍ ଉତ୍ତର ହେବ କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟରେ ଅଭ୍ର ଖଣି ନାହିଁ। ତାପରେ ଦେଖ 4 ନମ୍ବର ପ୍ରଶ୍ନ। ତ 4 ନମ୍ବର ପ୍ରଶ୍ନ ଦେଲା, କସ୍ ନମ୍ବରରେ ଥିବା ବିଷୟ ସହିତ ଖସ୍ ନମ୍ବରରେ ଥିବା ସମ୍ପୃକ୍ତ ମାନେ ବିଷୟକୁ ଆମେ ଯୋଡ଼ିବା ପାଇଁ। ତ କସ୍ ନମ୍ବରରେ କ'ଣ ଦେଇଛି ଦେଖ। କସ୍ ନମ୍ବରରେ ଦେଲା ଭୂ ଅବକ୍ଷୟ ନିରୋଧ, ପଥର ବନ୍ଧ, ଗଡ଼ାଣିଆ ଭୂମି, ସାମାଜିକ ବନୀକରଣ, କୃଷ୍ଣ ସୁବର୍ଣ୍ଣ। ଖସ୍ ନମ୍ବରରେ କ'ଣ ଦେଲା? ଖସ୍ ନମ୍ବରରେ ଦେଲା ଭୂତଳ ଜଳ ସଞ୍ଚୟରେ ସାହାଯ୍ୟ, ଜନସଚେତନା, ମୃତ୍ତିକା କ୍ଷୟ ନିରୋଧ, ନିୟନ୍ତ୍ରିତ ପଶୁଚାରଣ, ସୋପାନ ଚାଷ, ପେଟ୍ରୋଲିୟମ। ତ ଦେଖ, ଆମେ ବର୍ତ୍ତମାନ କସ୍ ନମ୍ବରରୁ ଖସ୍ ନମ୍ବରକୁ ଯୋଗ କରିବା। ଦେଖ, ଭୂ ଅବକ୍ଷୟ ନିରୋଧ, ଏହାର ଖସ୍ ନମ୍ବର ସହିତ କ'ଣଟା କେଉଁଟା ଯୋଗ ହେବ ନା ନିୟନ୍ତ୍ରିତ ପଶୁଚାରଣ ହେବ ଏହାର ଠିକ୍ ଉତ୍ତର। ପଥର ବନ୍ଧ ମୃତ୍ତିକା କ୍ଷୟ ନିରୋଧ। ଗଡ଼ାଣିଆ ଭୂମି ସୋପାନ ଚାଷ। ସାମାଜିକ ବନୀକରଣ ଭୂତଳ ଜଳ ସଞ୍ଚୟରେ ସାହାଯ୍ୟ। କୃଷ୍ଣ ସୁବର୍ଣ୍ଣ, ପେଟ୍ରୋଲିୟମକୁ ଆମେ କୃଷ୍ଣ ସୁବର୍ଣ୍ଣ ବୋଲି ବା ବ୍ଲାକ୍ ଗୋଲ୍ଡ ବୋଲି ଆମେ କହିଥାଉ, ହେଲା, ପେଟ୍ରୋଲିୟମ। ତାପରେ ଦେଖ ତା ପରବର୍ତ୍ତୀ ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଲା, ପାର୍ଥକ୍ୟ ଦର୍ଶାଅ। ଦେଖ, ଆଇରେ ଦେଲା ପାର୍ବତ୍ୟ ଭୂମି ଓ ସମତଳ ଭୂମି। ତାହେଲେ ପାର୍ବତ୍ୟ ଭୂମି ଆମେ କାହାକୁ କହିବା ଆଉ ସମତଳ ଭୂମି ଆମେ କାହାକୁ କହିବା? ଦେଖ, ପାର୍ବତ୍ୟ ଭୂମି ହେଲା ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ଓ ପର୍ବତ ଗୁଡ଼ିକୁ ଆମେ ପାର୍ବତ୍ୟ ଭୂମି କୁହାଯାଏ। ଏଇଟା ହେଲା ସମୁଦ୍ର। ହେଲା, ସମୁଦ୍ର ଯେତେବେଳେ ତମେ ସ୍ଥଳଭାଗକୁ ଯିବ, ଧୀରେ ଧୀରେ ତାହା କ'ଣ ଉଚ୍ଚତା ବଢ଼ି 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 ଯାଏ। ତ ଯେତେବେଳେ ବହୁତ ଉଚ୍ଚତା ହେଇଯିବ, ସେଇଟା ହେଲା ପାହାଡ଼ିଆ ଅଞ୍ଚଳ ବା ପାର୍ବତ୍ୟ ଭୂମି ଆମେ କହିଥାଉ। ତାଠୁ ଟିକେ ଅଳ୍ପ ଉଚ୍ଚ ଭୂମିକୁ ଆମେ କ'ଣ କହିଥାଉ ନା ଆମେ କହିଥାଉ ମାଳଭୂମି। ତା ତଳ ଭୂମି କହିଥାଉ ସମତଳ ଭୂମି, ଯାହାକି ସମୁଦ୍ର ପତନ ସହିତ ପ୍ରାୟ ସମାନ ଥାଏ। ସେଥିପାଇଁ ତାକୁ ସମତଳ ଭୂମି, ମାଳଭୂମି ଆଉ ପାହାଡ଼ିଆ ଭୂମି ଏତିକି ଆମେ କହିଥାଉ। ତ ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ଓ ପର୍ବତ ଗୁଡ଼ିକୁ ଆମେ ପାର୍ବତ୍ୟ ଭୂମି କୁହାଯାଏ। ହିମାଳୟ, ଆଲପସ୍, ରକି, ଆଣ୍ଡିସ୍ ପର୍ବତମାଳା ପାର୍ବତ୍ୟ ଭୂମିର ଉଦାହରଣ ଅଟେ। ତାପରେ ସମତଳ ଭୂମି। ତ ସମତଳ ଭୂମି ଆମେ କାହାକୁ କହିବା ନା ସମୁଦ୍ର ପତନ ଠାରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଭୂମିକୁ ଆମେ ସମତଳ ଭୂମି କହିବା। ସାଇବେରିଆ, ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି, ଆଫ୍ରିକାର ନୀଳ ନଦୀ ଓ କଙ୍ଗୋ ନଦୀ ଅବବାହିକା, ଦକ୍ଷିଣ ଆମେରିକାର ଆମାଜନ, ପାରାଗୁଏ ଏବଂ ଭାରତର ଗାଙ୍ଗେୟ ସମତଳର ଅଞ୍ଚଳ ଏହାର ଉଦାହରଣ ଅଟେ। ତାପରେ ଦେଖ ପରିବାହିତ ମୃତ୍ତିକା, ଅବକ୍ଷିପ୍ତ ମୃତ୍ତିକା। ପରିବାହିତ ମୃତ୍ତିକା ଓ ଅବକ୍ଷିପ୍ତ ମୃତ୍ତିକା କାହାକୁ କହିବା? ଦେଖ, ଶିଳା କ୍ଷୟ ହେବା ପରେ କ୍ଷୟଜାତ ଶିଳାରାଶି ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ସଞ୍ଚିତ ହୋଇ ଏହି ମୃତ୍ତିକା ସୃଷ୍ଟି ହୁଏ। ମାନେ ଶିଳା ଅର୍ଥାତ୍ ପଥର କ୍ଷୟ ହେଲା ପରେ ସେଇ କ୍ଷୟରୁ ଯେଉଁ ଶିଳା ପ୍ରାକୃତିକ ଶକ୍ତି ଦ୍ୱାରା, ମାନେ ପବନ ଦ୍ୱାରା, ଜଳ ଦ୍ୱାରା, ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଗୋଟେ ଜାଗାରୁ ଅନ୍ୟ ଜାଗାରେ ସଞ୍ଚିତ ହୋଇ ଏହି ମୃତ୍ତିକା ସୃଷ୍ଟି ହୁଏ। ଆଉ ଏହି ମୃତ୍ତିକା ସୃଷ୍ଟି ହେଉଥିବା ସ୍ଥାନରେ ସେହି ସ୍ଥାନର ଅନ୍ତର୍ଭୂମି, ମାନେ ଭିତରର ଭୂମି ସହିତ ଏହି ମୃତ୍ତିକାର କିଛି ସାମଞ୍ଜସ୍ୟ ନଥାଏ। ଉଦାହରଣ ହେଲା ପଟୁମାଟି। ହେଲା, ପଟୁମାଟି ହେଉଛି ପରିବାହିତ ମୃତ୍ତିକାରୁ ତିଆରି। ଅବକ୍ଷିପ୍ତ ମୃତ୍ତିକା କହିଲେ କ'ଣ ବୁଝିବା ନା ଶିଳା କ୍ଷୟ ହେବା ପରେ ଧର ପଥରରୁ ପଥର ଭାଙ୍ଗିକି ଚୂର୍ଣ୍ଣ ହୋଇକି ଏଠି କ୍ଷୟ ହୋଇଗଲା। କ୍ଷୟଜାତ ଶିଳାରାଶି ସେହି ସ୍ଥାନରେ, ମାନେ ସେଇ ଗୋଟେ ଜାଗାରେ ଜମା ହେଲା। ଜମା ହେଇ ମୃତ୍ତିକା ସୃଷ୍ଟି ହେଲା। ବର୍ଷ ପରେ ବର୍ଷ, ହଜାର ହଜାର ବର୍ଷ ବିତିଗଲା ପରେ ସେଇ ଜାଗାରେ ଜମା ହୋଇକି କ'ଣ ହେଲା? ମୃତ୍ତିକା ସୃଷ୍ଟି ହେଲା। ଆଉ ସେହି ମୃତ୍ତିକାରୁ ସୃଷ୍ଟି ହେଉଥିବା ସ୍ଥାନରେ ସେହି ସ୍ଥାନର ଅନ୍ତର୍ଭୂମି ସହିତ ଏହି ମୃତ୍ତିକାର ସାମଞ୍ଜସ୍ୟ ଥାଏ। ଉଦାହରଣ ହେଉଛି କଳା ମାଟି। କଳା ମାଟି ହେଉଛି ଅବକ୍ଷିପ୍ତ ମୃତ୍ତିକାରୁ ସୃଷ୍ଟି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ପ୍ରଶ୍ନ ଦେଲା, ଚିରହରିତ ଅରଣ୍ୟ ଆଉ ପର୍ଣ୍ଣମୋଚୀ ଅରଣ୍ୟ ଆମେ କାହାକୁ କହିବା? ଦେଖ, ଚିରହରିତ ଅରଣ୍ୟ କହିଲେ କ'ଣ ବୁଝିବା ନା, ଅତି ବୃଷ୍ଟି ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ, ମାନେ ଅତି ବହୁତ ଜୋରେ ବର୍ଷା ହେଉଥାଏ। ଏହାର ପତ୍ର ଗୁଡ଼ିକ ବର୍ଷ ସାରା ସବୁଜ ଥାଏ। ହେଲା, ଏହାର ପତ୍ର ଗୁଡ଼ିକ ବର୍ଷ ସାରା ସବୁଜ ଥାଏ। ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ବର୍ଷର କୌଣସି ନିର୍ଦ୍ଦିଷ୍ଟ ସମୟରେ ସବୁ ପତ୍ର ଏକକାଳୀନ ଝଡ଼ନ୍ତି ନାହିଁ। ଆବୁଲସ୍, ମେହେଗାନି, ରବର ଏହି ଅରଣ୍ୟର ମୁଖ୍ୟ ବୃକ୍ଷ ଅଟନ୍ତି। ପର୍ଣ୍ଣମୋଚୀ ଅରଣ୍ୟ ଆମେ କାହାକୁ କହିବା ନା, ଉଭୟ ଗୋଲାର୍ଦ୍ଧର 5ରୁ 25 ଡିଗ୍ରୀ, 5 ଡିଗ୍ରୀରୁ 25 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଋତୁକାଳୀନ ବୃଷ୍ଟିପାତ ଅଞ୍ଚଳର ଏହି ଅରଣ୍ୟ ଦେଖାଯାଏ। ଆଉ ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ଋତୁ, ମାନେ ଗୋଟେ ନିର୍ଦ୍ଦିଷ୍ଟ ଋତୁ ଥାଏ, ସେହି ସମୟରେ ତାହା ପତ୍ର ଝଡ଼ା ଦେଇଥାଏ। ଶାଳ, ପିଆଶାଳ, ଶିଶୁ, ବାଉଁଶ ଏହି ଅରଣ୍ୟର ପ୍ରଧାନ ବୃକ୍ଷ ଅଟେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଲା, ଜୈବମଣ୍ଡଳ ଓ ବାରିମଣ୍ଡଳ ଆମେ କାହାକୁ କହିବା? ଦେଖ, ଜୈବମଣ୍ଡଳ ଆମେ କାହାକୁ କହିବା ନା, ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳକୁ ଜୈବମଣ୍ଡଳ କହିବା। ଅଶ୍ମମଣ୍ଡଳ ଅର୍ଥ କ'ଣ? ଆମର ଭୂପୃଷ୍ଠଟାକୁ ଅଶ୍ମମଣ୍ଡଳ, ଅର୍ଥ ସ୍ଥଳ ଭାଗକୁ। ବାରିମଣ୍ଡଳ ହେଉଛି ଜଳଭାଗ, ଯେଉଁଠି ପାଣି ଅଛି। ବାୟୁମଣ୍ଡଳ ହେଲା ବାୟୁମଣ୍ଡଳ। ତ ସ୍ଥଳ, ଜଳ, ବାୟୁ ଏ ତିନିଟା ମିଶିଲା ପରେ ତାର ଏଇଟା ହେଲା ସ୍ଥଳ ଜାଗା, ସ୍ଥଳ ଭାଗ, ଏଇଟା ହେଲା ଜଳ ଭାଗ, ଏଇଟା ହେଲା ବାୟୁମଣ୍ଡଳ। ଏଇଟା ହେଲା ସ୍ଥଳ ଭାଗ ହେଲା, ମାନେ ଏଇ ଜାଗାଟା ସ୍ଥଳ, ଏଇଟା ହେଲା ଜଳ ଭାଗ, ଏଇ ଜାଗାଟା ହେଲା ବାୟୁମଣ୍ଡଳ। ତିନିଟା ଜାଗା କେଉଁ ଜାଗାରେ ମିଶିଛି? ଦେଖ, ଏଇ ମଝିରେ ମିଶିଛି। ତ ଏଇ ମଝିଟା ହେଲା କ'ଣ ନା ଜୈବମଣ୍ଡଳ, ଯେଉଁଥିରେ କି ଜୀବଜଗତ ବଞ୍ଚିପାରିବେ ବା ତିଷ୍ଠି ପାରିବେ। ତାକୁ ଆମେ କ'ଣ କହିଥାଉ? ଜୈବମଣ୍ଡଳ କହିଥାଉ। ତ ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳକୁ ଜୈବମଣ୍ଡଳ କୁହାଯାଏ। ଏଠାରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ରହିଥାନ୍ତି। ଆଉ ଜୈବମଣ୍ଡଳ ସୁରକ୍ଷିତ ରହିଲେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନଙ୍କର ବଂଶ ବୃଦ୍ଧି ହୋଇଥାଏ, ପରିବେଶର ଭାରସାମ୍ୟ ରକ୍ଷା ହୁଏ। ତାପରେ ଦେଖ ବାରିମଣ୍ଡଳ। ତ ବାରିମଣ୍ଡଳ ଆମେ କାହାକୁ କହିବା ନା, ପୃଥିବୀର 31 ଭାଗ ଦ୍ୱାରା, 31 ଭାଗ ପୃଥିବୀର 31 ଭାଗ ଜଳ ଦ୍ୱାରା ଆବୃତ, ଏହାକୁ ବାରିମଣ୍ଡଳ କୁହାଯାଏ। ଏଥିରୁ 2.7 ଭାଗ ମଧୁର ଜଳରେ ଆଚ୍ଛାଦିତ। ଜଳଚକ୍ର ଦ୍ୱାରା ପୃଥିବୀର ଜଳର ପରିମାଣ ସମାନ ରହେ। ବାରିମଣ୍ଡଳର ଅଧିକାଂଶ ଭାଗ ଏବେ ପ୍ରଦୂଷଣ ଦ୍ୱାରା ଆକ୍ରାନ୍ତ ଅଟେ। ତାପରେ ଦେଖ ଧାତବ ଖଣିଜ ଆଉ ଅଧାତବ ଖଣିଜ। ଦେଖ, ଧାତବ ଖଣିଜ କହିଲେ କ'ଣ ବୁଝିବା? ଧାତୁ ଥିବା ଖଣିଜ ପିଣ୍ଡକୁ ଧାତବ ଖଣିଜ କୁହାଯାଏ। ଆଉ ଅଧାତବ ଖଣିଜ କହିଲେ କ'ଣ ବୁଝିବା? ଧାତୁ ନଥିବା ଖଣିଜ ପିଣ୍ଡକୁ ଅଧାତବ ଖଣିଜ କୁହାଯାଏ। ଆଉ ଧାତବ ଖଣିଜ କେଉଁଟା ନା, ଲୌହ ପିଣ୍ଡ, ବକ୍ସାଇଟ୍, ମାଙ୍ଗାନିଜ୍, ତମ୍ବା ପଥର ଧାତବ ଖଣିଜର ଉଦାହରଣ। ଅଧାତବ ଖଣିଜ ଚୂନପଥର, ଅଭ୍ର, ଜିପ୍ସମ୍, କୋଇଲା, ପେଟ୍ରୋଲିୟମ ଅଧାତବ ଖଣିଜର ଉଦାହରଣ ଅଟେ। ତାପରେ ଦେଖ ଖଣିଜ ପିଣ୍ଡ ଆଉ ଖଣିଜ କହିଲେ କ'ଣ ବୁଝିବା? ଖଣିଜ କହିଲେ ଆମେ କ'ଣ ବୁଝିବା ନା, ଖଣିଜ ହେଉଛି ମନୁଷ୍ୟର ବିନା ସାହାଯ୍ୟରେ ପ୍ରାକୃତିକ ଅବସ୍ଥାରେ ରହିଥିବା ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣଯୁକ୍ତ ବସ୍ତୁ। ହେଲା, ଖଣିଜ ଗୁଡ଼ିକୁ ସେମାନଙ୍କର ଭୌତିକ ଗୁଣ ଦ୍ୱାରା ଚିହ୍ନି ହୁଏ। ତ ଖଣିଜ ପିଣ୍ଡ ଆମେ କାହାକୁ କହିବା ନା, ଶିଳାରେ ଖଣିଜ ମିଶି ରହିଲେ ଉକ୍ତ ଶିଳାକୁ ଖଣିଜ ପିଣ୍ଡ କୁହାଯାଏ। ଶିଳାରେ ଯେଉଁ ଖଣିଜର ଅନୁପାତ ଅଧିକ ଥାଏ, ତାହାକୁ ସେହି ଖଣିଜ ପିଣ୍ଡ ନାମରେ ନାମିତ କରାଯାଏ। ତାପରେ ଦେଖ ପାରମ୍ପରିକ ଶକ୍ତି, ଅଣପାରମ୍ପରିକ ଶକ୍ତି ଆମେ କାହାକୁ କହିବା? ତ ପାରମ୍ପରିକ ଶକ୍ତି କାହାକୁ କହିବା ନା, ପାରମ୍ପରିକ ଶକ୍ତି ବହୁକାଳ ଧରି ସାଧାରଣ ଭାବେ ବ୍ୟବହୃତ ହୋଇଆସିଛି, ଯେପରି ଜାଳେଣୀ କାଠ, କୋଇଲା, ଖଣିଜ ତୈଳ, ଜଳ ବିଦ୍ୟୁତ ଶକ୍ତି ଏବଂ ପ୍ରାକୃତିକ ଗ୍ୟାସ୍, ଏଗୁଡ଼ିକ ଆମେ ପାରମ୍ପରିକ ଶକ୍ତିର ଉଦାହରଣ ଅଟେ। ଅଣପାରମ୍ପରିକ ଶକ୍ତି ଆମେ କାହାକୁ କହିବା ନା, ଆଧୁନିକ ଯୁଗରେ ପାରମ୍ପରିକ ଶକ୍ତିର ବିପୁଳ ବ୍ୟବହାର ନିୟନ୍ତ୍ରଣ ପାଇଁ ଅଣପାରମ୍ପରିକ ଶକ୍ତିର ବ୍ୟବହାର କରାଯାଉଛି। ସୌର ଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି, ଆଣବିକ ଶକ୍ତି ଆଦି ଅଣପାରମ୍ପରିକ ଶକ୍ତିର ଉଦାହରଣ ଅଟେ। ପାରମ୍ପରିକ ଶକ୍ତିର ଉତ୍ସଗୁଡ଼ିକ ପରିବେଶ ପ୍ରଦୂଷଣକାରୀ ଆଉ ଅଣପାରମ୍ପରିକ ଶକ୍ତିର ଉତ୍ସ ପରିବେଶ ପ୍ରଦୂଷଣ ମୁକ୍ତ ଅଟନ୍ତି। ଅଣପାରମ୍ପରିକ ଶକ୍ତି ସେଗୁଡ଼ିକ ପରିବେଶ ପ୍ରଦୂଷଣ କରନ୍ତି ନାହିଁ, କିନ୍ତୁ ପାରମ୍ପରିକ ଶକ୍ତି ତାହା ପରିବେଶକୁ ପ୍ରଦୂଷଣ କରିଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। VIIର ପ୍ରଶ୍ନ ଦେଲା, ସରି, VIIIର ପ୍ରଶ୍ନ ଦେଲା, ପ୍ରାକୃତିକ ଗ୍ୟାସ୍ ଓ ବାୟୋଗ୍ୟାସ୍ ଆମେ କାହାକୁ କହିବା? ଦେଖ, ପ୍ରାକୃତିକ ଗ୍ୟାସ୍ କହିଲେ କ'ଣ ବୁଝିବା ନା, ପ୍ରାକୃତିକ ଗ୍ୟାସ୍ ପେଟ୍ରୋଲିୟମ ସହ ମିଶି ଭୂଗର୍ଭର ସ୍ଥଳୀୟ ଶିଳାରେ ସଞ୍ଚିତ ହୋଇ ରହିଥାଏ। ଏହା ପାରମ୍ପରିକ ଶକ୍ତିର ଉତ୍ସ ଅଟେ। ତାପରେ ଦେଖ ଦେଲା ବାୟୋଗ୍ୟାସ୍। ତ ବାୟୋଗ୍ୟାସ୍ ଆମେ କାହାକୁ କହିବା ନା, ଜୈବିକ ବର୍ଜ୍ୟବସ୍ତୁ ଯଥା ଗୋବର, ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଅଂଶଗୁଡ଼ିକୁ ବ୍ୟାକ୍ଟେରିଆ ଦ୍ୱାରା ପଚାଇ ସେଥିରୁ ମିଥେନ୍, ଅଙ୍ଗାରକାମ୍ଳ ମିଶ୍ରିତ ବାୟୋଗ୍ୟାସ୍ ଉତ୍ପନ୍ନ କରାଯାଏ। ଏହା ଅଣପାରମ୍ପରିକ ଶକ୍ତିର ଉତ୍ସ ଅଟେ। ତାପରେ ଦେଖ ଦେଲା ଭାରତର ରେଖାଙ୍କିତ ମାନଚିତ୍ରରେ ଦର୍ଶାଅ, ଯେପରି ଚନ୍ଦକା ହାତୀ ଅଭୟାରଣ୍ୟ। ଏହା କେଉଁଠି ଅଛି? ଏହା ଓଡ଼ିଶାରେ ଅଛି। ତ ଏଇ ଓଡ଼ିଶାରେ ତୁମେ ଦର୍ଶେଇବ ଚନ୍ଦକା ହାତୀ ଅଭୟାରଣ୍ୟ। ତାପରେ ଦେଖ ବମ୍ବେ ହାଇ। ବମ୍ବେ ହାଇ କେଉଁଠି ଅଛି? ମହାରାଷ୍ଟ୍ରର ମୁମ୍ବାଇ। ଏଇଠି ବମ୍ବେ ହାଇ, ମହାରାଷ୍ଟ୍ରର ମୁମ୍ବାଇ। ତାପରେ ଦେଖ କାର୍ବେଟ୍ ଜାତୀୟ ଅରଣ୍ୟ। କାର୍ବେଟ୍ ଜାତୀୟ ଅରଣ୍ୟ କେଉଁଠି ଅଛି? ଉତ୍ତରାଖଣ୍ଡରେ। କେଉଁଠି ଅଛି? ଉତ୍ତରାଖଣ୍ଡ। ତାପରେ ଦେଲା କାଜିରଙ୍ଗା ଜାତୀୟ ଅରଣ୍ୟ। ତ କାଜିରଙ୍ଗା ଜାତୀୟ ଅରଣ୍ୟ ଏହା ଆସାମରେ ଅଛି ଏବଂ ଏହା କ'ଣ ପାଇଁ ପ୍ରସିଦ୍ଧ ନା, ଏକ ଶିଙ୍ଗ ଗଣ୍ଡା ପାଇଁ। ହେଲା, ଗୋଟେ ଶିଙ୍ଗ ବିଶିଷ୍ଟ ଗଣ୍ଡା ପାଇଁ କାଜିରଙ୍ଗା ଜାତୀୟ ଅଭୟାରଣ୍ୟ ପ୍ରସିଦ୍ଧ ଅଟେ। ଗିର୍ ଜାତୀୟ ଅରଣ୍ୟ। ଗିର୍ ଜାତୀୟ ଅରଣ୍ୟ ଏହା ଗୁଜୁରାଟରେ ଅବସ୍ଥିତ। ଏହା ସିଂହ ପାଇଁ ପ୍ରସିଦ୍ଧ। ହେଲା, ସିଂହ ପାଇଁ। ତାପରେ ଦେଖ କଳ୍ପକମ୍ ପରମାଣୁ ଶକ୍ତି କେନ୍ଦ୍ର। ଏହା କେଉଁଠି ଅଛି? ଏହା ତାମିଲନାଡ଼ୁରେ ଅଛି। ତେଣୁ ଏହାକୁ ତାମିଲନାଡ଼ୁରେ ଦର୍ଶେଇବ, କଳ୍ପକମ୍ ପରମାଣୁ ଶକ୍ତି କେନ୍ଦ୍ର। ତାପରେ କ'ଣ ଦେଲା? ତାପରେ ଦେଲା ରାଣା ପ୍ରତାପ ସାଗର। ତାହା କେଉଁଠି ଅଛି? ତାହା ରାଜସ୍ଥାନରେ ଅଛି। ରାଜସ୍ଥାନରେ ଦର୍ଶେଇବ। ତାପରେ ଦେଲା କଇକା ଆଣବିକ ଶକ୍ତି କେନ୍ଦ୍ର। ଏହା କେଉଁଠି ଅଛି? ଏହା କର୍ଣ୍ଣାଟକରେ ଅଛି। ତେଣୁ ତାହା କର୍ଣ୍ଣାଟକରେ ଦର୍ଶେଇବ। ତାପରେ ଦେଖ 7 ନମ୍ବର ପ୍ରଶ୍ନ। ତ 7 ନମ୍ବର ପ୍ରଶ୍ନ କ'ଣ ଦେଲା? କାରଣ ଦର୍ଶାଅ। ନଦୀ ଉପତ୍ୟକା ସମତଳ ଭୂମିଗୁଡ଼ିକ ଉର୍ବର, ତାହା କାରଣ ଦର୍ଶାଅ। ତ ଉତ୍ତରରେ କ'ଣ ଲେଖିବ ନା, ନଦୀ ଉପତ୍ୟକା ସମତଳ ଭୂମିଗୁଡ଼ିକରେ ମୃତ୍ତିକାର ସ୍ତର ବହଳ ଓ ଜଳଧାରଣ କ୍ଷମତା ଅଧିକ, ତେଣୁ ସେଗୁଡ଼ିକ ଉର୍ବର ଏବଂ ସେଠାରେ କୃଷିକାର୍ଯ୍ୟ ଲାଭଜନକ ଥାଏ। II ପ୍ରଶ୍ନ ଦେଲା ପରିବାହିତ ମୃତ୍ତିକାର ଅନ୍ତଃଭୂମି ସହିତ ସାମଞ୍ଜସ୍ୟ ନଥାଏ। ତ ଉତ୍ତରରେ କ'ଣ ଲେଖିବ ନା, ପରିବାହିତ ମୃତ୍ତିକା ଯେଉଁଠାରେ ସୃଷ୍ଟି ହୁଏ ତାହା ସେଇଠାରେ ହିଁ ସଞ୍ଚିତ ହୋଇ ନଥାଏ। ବିଭିନ୍ନ କ୍ଷୟଜାତ ପ୍ରାକୃତିକ ଶକ୍ତି ଯଥା ବାୟୁ, ଜଳସ୍ରୋତ, ହିମବାହ ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ସଞ୍ଚିତ ହୁଏ, ତେଣୁ ଏହାର ଅନ୍ତଃଭୂମି ସହିତ କୌଣସି ସାମଞ୍ଜସ୍ୟ ନଥାଏ। ତାପରେ ଦେଖ III ପ୍ରଶ୍ନ ହେଲା, ମନୁଷ୍ୟ ବ୍ୟବହାର ଯୋଗ୍ୟ ଜଳ ପୃଥିବୀର ଏକ ମୂଲ୍ୟବାନ ସମ୍ବଳ। ତ ଉତ୍ତରରେ କ'ଣ ଲେଖିବ? ପୃଥିବୀର ମୋଟ କ୍ଷେତ୍ରଫଳର 71% ଜଳ ଥିଲେ ମଧ୍ୟ ଅଧିକାଂଶ ଜଳଭାଗ ବିଭିନ୍ନ ସାଗର ଓ ମହାସାଗରରେ ବିଭକ୍ତ। ସମୁଦ୍ରର ଜଳ ଲୁଣିଆ ଥିବାରୁ ତାହା ମନୁଷ୍ୟର ବ୍ୟବହାର ଉପଯୋଗୀ ନୁହେଁ। ପୃଥିବୀରେ ମିଳୁଥିବା ମଧୁର ଜଳର ଶତକଡ଼ା 1% ମନୁଷ୍ୟର ବ୍ୟବହାର ଉପଯୋଗୀ ଏବଂ ଏହା ଭୂଗର୍ଭସ୍ଥ ଜଳ ରୂପେ, ଭୂପୃଷ୍ଠର ଜଳ ରୂପେ ନଦୀ, ହ୍ରଦମାନଙ୍କରେ କିମ୍ବା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ରହିଥାଏ। ଏହିସବୁ କାରଣରୁ ମଧୁର ଜଳ ପୃଥିବୀରେ ଅତି ମୂଲ୍ୟବାନ ସମ୍ବଳ ଅଟେ। ତାପରେ ଦେଖ IVରେ କ'ଣ ଦେଲା? ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ଉଦ୍ଭିଦର ପତ୍ରଗୁଡ଼ିକ କଣ୍ଟାଯୁକ୍ତ। ତ ଉତ୍ତରରେ କ'ଣ ଲେଖିବ? ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ବୃକ୍ଷଗୁଡ଼ିକ ଅଧିକ ଜଳୀୟବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ସେଗୁଡ଼ିକର ପତ୍ରପୃଷ୍ଠ ଚିକ୍କଣ, ମୋଟା ଏବଂ କଣ୍ଟାଯୁକ୍ତ ହୋଇଥାଏ। ତାପରେ ଦେଖ Vରେ କ'ଣ ଦେଲା? ମୁଦ୍ରା ପ୍ରଚଳନରେ ତମ୍ବା ପରିବର୍ତ୍ତେ ବ୍ରୋଞ୍ଜ ଧାତୁ ବ୍ୟବହାର କରାଯାଏ। ଉତ୍ତରରେ କ'ଣ ଲେଖିବ? ତମ୍ବା ଧାତୁର ବହୁଳ ବ୍ୟବହାର କରାଗଲେ ଦିନେ ନା ଦିନେ ଏଗୁଡ଼ିକର ଭଣ୍ଡାର ସବୁ ସରିଯିବ। ତେଣୁ ତମ୍ବା ଧାତୁ ବଦଳରେ ବିକଳ୍ପ ବ୍ୟବସ୍ଥା ଅର୍ଥାତ୍ ବ୍ରୋଞ୍ଜ ବ୍ୟବହାର କଲେ ତମ୍ବା ଧାତୁର ସଂରକ୍ଷଣ କରାଯାଇପାରିବ। ଭିଆଇରେ କ'ଣ ଦେଲା? କୋଇଲାକୁ ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ କାହିଁକି? ତ ଉତ୍ତର କ'ଣ ଲେଖିବ? ପୃଥିବୀ ଗର୍ଭରେ ପୋତି ହୋଇ ସୃଷ୍ଟି ହେଉଥିବାରୁ କୋଇଲାକୁ ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ। ଭି ଡବଲ୍ ଆଇରେ ମଫସଲ ଅଞ୍ଚଳରେ ବାୟୋଗ୍ୟାସ୍ ଜାଳେଣୀ ଅଧିକ ଲୋକପ୍ରିୟ। ତ ଉତ୍ତରରେ କ'ଣ ଲେଖିବ? ଜୈବିକ ବର୍ଜ୍ୟବସ୍ତୁ ଯଥା ଗୋବର, ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଅଂଶଗୁଡ଼ିକୁ ବ୍ୟାକ୍ଟେରିଆ ଦ୍ୱାରା ପଚାଇ ସଢ଼ାଇ ବାୟୋଗ୍ୟାସ୍ ଉତ୍ପାଦନ କରାଯାଏ। ମଫସଲ ଅଞ୍ଚଳରେ ଏହି ବାୟୋଗ୍ୟାସ୍ ଜାଳେଣୀ ଭାବେ କୌଣସି ମୂଲ୍ୟ ଦେବାକୁ ପଡ଼େ ନାହିଁ। ତେଣୁ ଏହି ଜାଳେଣୀ ସେଠାରେ ଅଧିକ ଲୋକପ୍ରିୟ ହୋଇଥାଏ। ତ ଏହା ଥିଲା ଅଷ୍ଟମ ଶ୍ରେଣୀ ଭୂଗୋଳର ଦ୍ୱିତୀୟ ଅଧ୍ୟାୟ ଭୂସମ୍ବଳ, ଜଳ ସମ୍ବଳ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ଖଣିଜ ଓ ଶକ୍ତି ସମ୍ବଳର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।